ବଢୁଛି ଗୋଷ୍ଠୀ କନ୍ଦଳ, ଛିଣ୍ଡୁନି ଅଙ୍କ। କିଏ ହେବ ସଭାପତି, ଚିନ୍ତାରେ ଗେରୁଆ ମୁଖିଆ। ପଦକୁ ନେଇ ମୋହନ, ମନମୋହନ ଓ ଧର୍ମେନ୍ଦ୍ର ମୁହଁ ଫଟାଫଟି। ଗୋଷ୍ଠୀ କନ୍ଦଳ ହାତରେ ପଡ଼ି ଦାଣ୍ଡରେ ଗଡ଼ିଲାଣି, ହେଲେ ଫୁଟାଣି ଯାଉନି ଗେରୁଆ ନେତାଙ୍କ। ଛିଣ୍ଡୁନି ଅଙ୍କ, ବଢୁଛି ଟେନସନ। କାହାକୁ ମିଳିବ ଚୌକି, କିଏ ହେବ ରାଜ୍ୟ ବିଜେପି ମୁଖିଆ, ଏହାକୁ ନେଇ ଉଠୁଛି ପଡୁଛି ରାଜ୍ୟ ଗେରୁଆ କ୍ୟାମ୍ପ। ଜିଲ୍ଲା ସଭାପତି ଓ ମଣ୍ଡଳ ସଭାପତି ଚୟନ ପରେ ରାଜ୍ୟ ସଭାପତି ପାଇଁ ଭୋଟ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗେରୁଆ ଦଳର କଥା। ଏଯାଏଁ ଜିଲ୍ଲା ସଭାପତି ଅଙ୍କ ଛିଣ୍ଡିଲାନି, ହେଲେ ରାଜ୍ୟ ସଭାପତି ହେବାକୁ ଚାଲିଛି ଟଣା ଓଟରା। ସେପଟେ ନୂଆ ବର୍ଷରେ ବିଜେପିର ନୂଆ ସଭାପତି ନିଯୁକ୍ତି ହେବେ ବୋଲି ପୂର୍ବରୁ କୁହାଯାଇଥିଲା। ଏହାପରେ ଜାନୁଆରୀ ମାସ ଶେଷ ସୁଦ୍ଧା ବିଜେପି ସଭାପତି ଚୟନ ହେବେ ବୋଲି ନେତାଏ କହି ବୁଲୁଛନ୍ତି। ତେବେ ବିଜେପିରେ ମୁଣ୍ଡ ଟେକିଛି ଗୋଷ୍ଠୀ କନ୍ଦଳ। କେଉଁ ଗୋଷ୍ଠୀର ଲୋକ ହେବେ ସଭାପତି, ସେଥିପାଇଁ ରାଜ୍ୟ କାର୍ଯ୍ୟାଳୟ ଭିତରେ କାଳେ ମୋହନ, ମନମୋହନ ଆଉ ବାବୁ ଧର୍ମେନ୍ଦ୍ର ହାତାହାତି ହୋଇଥିଲେ ବୋଲି ଖବର ମିଳୁଛି। ଆଉ ତିନିହେଁ ମୁହଁ ଫଟାଫଟି ହୋଇ ମେଡିକାଲରେ ରାତାରାତି ଭର୍ତ୍ତି ହୋଇ ଚିକିତ୍ସା କରାଇ ଘରକୁ ଫେରିଲେ। ଧର୍ମେନ୍ଦ୍ର ଚାଲିଗଲେ ଦିଲ୍ଲୀ, ଆଉ ଆସିବାକୁ ରାଜି ହେଉନାହାନ୍ତି। କେନ୍ଦ୍ରରେ ମନ୍ତ୍ରୀ ଥାଇ ମଧ୍ୟ ରାଜ୍ୟ ସଭାପତି ନିଜ ଗୋଷ୍ଠୀ ଲୋକଙ୍କୁ କରାଇବାକୁ ଚାହୁଁଥିବା ବେଳେ ବାବୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଗୋଷ୍ଠୀ ଲୋକଙ୍କୁ କରିବାକୁ ଚାହୁଁଛନ୍ତି ରାଜ୍ୟ ମୁଖିଆ। ସେପଟେ ମାଡାମ ଅପରାଜିତା ଭିତରେ ଭିତରେ ପଶାପାଲି ଗୋଟି ଚଳାଇଛନ୍ତି। ନିଜକୁ ସର୍ବେସର୍ବା ଭାବୁଥିବା ବାବୁ ମନମୋହନ ସାମଲଙ୍କ କହିବା ଅନୁସାରେ 3 ବର୍ଷରେ ଥରେ ରାଜ୍ୟ ସଭାପତି ନିର୍ବାଚନ ହୋଇଥାଏ। ଚଳିତ ଥର ମଧ୍ୟ ସେହି ପ୍ରକ୍ରିୟା ଚାଲୁ ରହିଛି। ଏଥିରେ ନୂଆ ନୂଆ ଯୋଗ୍ୟ ଲୋକଙ୍କୁ ଦାୟିତ୍ୱ ଦିଆଯିବାର ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି। ବିଜେପି ନିଜର ନିର୍ବାଚନ ପ୍ରକ୍ରିୟାକୁ ନିଷ୍ଠାର ସହ ପାଳନ କରେ, ତେବେ ଦଳରେ କେହି ରେସ୍ରେ ନଥାନ୍ତି ବୋଲି କହିଥିବା ବେଳେ ଅସଲ କଥା କିନ୍ତୁ ସମସ୍ତଙ୍କୁ ଜଣା। ବାବୁ ମନମୋହନଙ୍କ କଥା ଶୁଣି ରାଗି ଗରଗର ଡାକୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଥାଇ ବି ପଶାପାଲିର ଗୋଟି ପରି ଗଡ଼ି ଚାଲିଛନ୍ତି। ନା କହିପାରୁଛନ୍ତି ନା ସହିପାରୁଛନ୍ତି। ବାବୁ ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ଥାଇ ବି ତାଙ୍କର ଲୋଭ ପ୍ରବଳ। ପ୍ରଧାନ ବାବୁ ନିଜର ବନ୍ଧୁଙ୍କୁ ସଭାପତି କରାଇବାକୁ ଉପର ମହଲରେ ଦାବି କରିଥିବା ମିଳୁଥିବା ବେଳେ କୋଣ ଠସା ହୋଇ ରହିଥିବା ଗୋଲକ ମହାପାତ୍ର, ବାବୁ ଜୟନାରାୟଣ କୁଆଡ଼େ ପଦ ପାଇଁ ବଡ଼ ଆଶାୟୀ। ମାଡାମ ଅପରାଜିତା ବି ଭିତରେ ଭିତରେ ନିଜ ଗୋଷ୍ଠୀର ଲୋକଙ୍କୁ ସଭାପତି କରିବା ପାଇଁ କୁଆଡ଼େ ଦିଲ୍ଲୀ ଦରବାରରେ ଅଧିଆ ପଡ଼ିଛନ୍ତି। ତଥାପି ବେହିଆ ଗେରୁଆ ଦଳ ମୁହଁରେ ଲାଜ ନାହିଁ, ସଭାପତି ପଦ ପାଇଁ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି। ରାଜ୍ୟରେ ସରକାର ଗଢ଼ି କାଳେ ସବୁ କରିଦେଇଛନ୍ତି ବୋଲି ଭାବୁଛି ଗେରୁଆ ଦଳ। ସେମାନେ ମନେ ରଖିବା ଦରକାର, ଯୋଜନା ସବୁ ନବୀନ ସରକାରଙ୍କର। ତମେ ଖାଲି ରଙ୍ଗ ବଦଳେଇ ବାହା ବାହା ନେବାକୁ ଚେଷ୍ଟା କରୁଛ, ଯାହା ବୁମେରାଂ ହେଲା, ଆଗକୁ ମହଙ୍ଗା ପଡ଼ିବ। ବ୍ୟୁରୋ ରିପୋର୍ଟ, ମା ଶକ୍ତି।